आज कौन चलची गो नुआ जिनस देख मार सकते आषाढ असना पूजी हां बोल की आषाढ के सांगची या फिर आउट सत कथा कहबी आशा बड़ा मु करबी के देला कोड असला कोन पूरा डुप्लीकेट लोक हम का मु के भी पर मो मिसेस मु आरिसा बने हां समझ दिया एकदम मु कोड अरे मु आके पचार थाने मु पचार दिन के चुना केतो होला आषाढ केतो होला मु काल तो तुम से बीच बिजा है चुना की बोकाला चले ना एवढा करी चले त्याला सिगरेट ग्लास एमिट गला दे मग आपण खोली करू ना खाली गले हबन ना चले तू जो धान फल पुरवते कोण किंवा तू चले ना तू चूड़ी बन गई के बोले दूध के भंगी पे मारते खावे पानी बदल है जो पानी को किस छोड़े कर हां रसी कम करबे गुड़टा तळ हो जेती पानी को किस छोड़े होई आटा खाली सेंती बसियो हां छोड़े वो आगो भाजी दे दे खसा भाजी के भाजी दे कुछ जैसा तेरे तो पूरा रख ली आगे इसका बस ना लिया वो सुना है तो नहीं है ना चल गया मार मार एक घंटा हो गया टिके का छिंचा हवा पानी ना आ केते हवा है नहीं क्या कॉप मची लो मैं करेगा हमने तो है ये रात आपका भी लेकिन मैं तो ये पूरा पानी दे दे फोड़ा हो देखिए ये पिठा अच्छा ढला फोड़ा हो है ये अच्छा ढला बने ये पानी पके तुम दौड़ के कर करियो ऐसे खिलाएंगे ये खाली गुड़ रे पड़ी चकटा है ना फुटिबो न फुटले कौन चढ़ा हो उतर ले एते थर कोन पानी पकोछु गुड़ जानी पानी पकेले जानि परछ ना पानी पकड़ तो पागड़ जानी ये लो यार अपने पागड़ हो जैसे खड़खड़िया हो उतर ले जो तो लागे तो खाने पर वो लेकिन ये बोले तू पकोन मु गोळे दे साइड रे बस
ଫୁଟ ଯାଉଛି ଟିକେ ସେଇପଟ ସାଇଡରେ ମତେ ଦଉନ ଦେ ଧ ଏଇଟା ହାଣ୍ଡି ଧ ଏଇପଟ ସାଇଡରେ ତା ମାପ ସେ ଆଉ ମୁଁ ଭାବିଲି ପାଣିଆ ହେଇଯିବ। ଠିକ ଚାଉଳ କିଲୋ ଅଢ଼େଇଶ ଗୁଡ଼ ପକେଇଛି। 1.5 କିଲୋ ଚାଉଳ କିଲୋ 250 ଗୁଡ଼। ଏକୁ ଏମିତିଆ କରିବା ଭାରି କଷ୍ଟ, ହାତ ବିନ୍ଧିବ। ତାର ବହୁତ ପାଗ ଯୋଗ ଏପଟ ସେପଟ ହେଲେ ଖାଇବା ସେ ଫୁସିଯିବ, ପିଠା ହବନି। ବହୁତ ଲୋକ ଗ୍ରାଇଣ୍ଡରରେ ମାନେ କରିକି କରିପାରନ୍ତି, ଫୁସିଯାଏ। ଏ କଣ ହବ ସକାଳୁ ଚୁରିକି ରଖିକି ଦେଖାଯାଉ ତାଙ୍କ ଇଚ୍ଛା। ହେଇଯାଉ ସିଝି ପଡୁ ଫୁଟି ପଡୁଥିଲି ଆଉ ଟିକେ ଫୁଟିବ, ଆଗେ ସିଝିବ ଯେତେ ଭଲ ହବ ନା। ଖସା ପକେଇଦେବି, ତାପରେ ପୁଣି ଟିକେ ଥଣ୍ଡା ହେଲେ ପତ୍ରଟା ଆଣେ କଦଳୀ ପତ୍ର ଏଇଠି ଅଛି। ଫୁଟିଗଲି ଟପଟପ ପାଞ୍ଚଶହ ଚୁନା ହେଲେ କେତେ ଗୁଡ଼ ଲାଗିବ? 400 300 300 ଭିତରେ। ଅରୁଆ ଚାଉଳ ତ ହଁ ଖସା ସବୁ ପକେଇଦେବି। ହଁ ସେପଟେ ଅଛି ସେପଟେ। ପୁଣି ଥଣ୍ଡା ହେଇଗଲା ମାତ୍ରେ ଉଷୁମ କରିଦେଲେ ବାହାରି ପଡ଼ିବ ସବୁ। କିଛି ବୁଝାଇ ଦିଏ କରିବା ପାଇଁ। ମୁଁ ଏବେ କରିବୁ କି? ଆଉ ସାଙ୍ଗେ ଆଉ ଥଣ୍ଡା ହେଇଗଲାଣି? ଥଣ୍ଡା ହେଇଯିବ। ଥଣ୍ଡା ନହେଲେ କଣ କରିବ? ସେଇପଟା ଗରମ ଥିବ ପକେଇଥିଲ। ସବୁ ଗରମ ଅଛି, ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ। ପାଗ ପୁରସିବ ନା, ଥଣ୍ଡା ହେଇଗଲେ ଦଳିକି କରିବା ପାଇଁ ସୁବିଧା। ଏମିତି ସାଙ୍ଗେ ସାଙ୍ଗେ କରିଦିଆହେଉଛି ଆଉ। ଇଏ ଲାଗିଗଲେ ହାତ ବାହାରିବନି, ଫୁଟୁକା ହେଇଯିବ। ଟିକେ ଥଣ୍ଡା ହେଲେ କରିହେବ ନା, ସେମିତି ଆଉ ଗରମ। ମୋଟଳିଆ କରୁଛି ଟାଣ ଶୀଘ୍ର ହେବ ବୋଲି କରି ଖାଇବ, ପତଳା ପତଳା କରିଦେବ, ପୁରା ଟାଣ ଟାଣ କରିକି ଆଗ ମାନେ ତେଲ ଜି ଦେଲା ପରେ ପକେଇବ, ନହେଲେ ଫୁସିଯିବ ପିଠା। କମ ତେଲରେ ଆଞ୍ଚରେ ପକେଇବ, ତାପରେ କମେଇ ଦେଇକି ତମେ ଟାଣ ଟାଣ କରିକି ଖାଇବ। ଏଇଥିରେ ଯୋଉ ଅଛି ତାକୁ ନେଇକି ଯିବୁ ତ? କେତେ ଅଛି? କେତେ ଗୁଡ଼ା ଅଛି? ହଁ ନେଇଯିବି। ନା ରଖିବୁ ନା କଣ? ମୁଁ କାହିଁ ରଖିବି? ତୁ କରିବୁ ଏଇ ପିଠା ରଖିଦେବୁ। ଏତଟା ପିଠା କଣ ହେଇଗଲା ତ, ଆଉ ଏତେ କଣ ନା କଣ? ଏଠି ନରମ ନରମ ବାଛି ଦେ ତାଙ୍କ ପାଇଁ। ମୁଁ ସେମିତି କରିଛି, ଖାଉ ସେ ମାନେ ରଖିଦେ ଗୋଟେ ଜାଗାରେ, ଏଇ ଖାଉ ସବୁ ଗୋଟେ ଜାଗାରେ ଖାଉ। ହଁ ନରମ ମୁଁ ବାଛି ଦେଇଦେବି ଆଉ।
ସବୁଟା କାହିଁକି ନରମ ଏଥିରୁ ବଛା ହବ ନରମ ହଉଛି ମାନେ ମୋ ଶାଶୁଙ୍କ ପାଇଁ ତାଙ୍କର ବହୁତ ପସନ୍ଦ ମାନେ ମା ଆରିସା ପିଠା ବନେଇଲେ ତାଙ୍କୁ ବହୁତ ଭଲ ଲାଗେ ମୁଁ ଯେବେ ବି ଗାଁକୁ ଆସେ ସେ କହନ୍ତି ମୋତେ ଆରିସା ପିଠା ଆଣିବୁ ମା ବନେଇବ ତ ତାଙ୍କ ପାଇଁ ନରମ ବଛା ହଉଛି ଆମେ ସବୁ ଟାଣ ଖାଉ ତାଙ୍କ ପାଇଁ ହିଁ ନରମ କେବଳ ଯାଏ ଆଉ ଦାନ୍ତରେ ହୁଏନି ନା ଆଉ ଗୋଟେ ଥର ମିଶେଇଲେ ମୁଁ ବାଛିଦେବି ଆଉ ଯୋଉଟା ନରମ ଥିବ ମୁଁ ବାଛି ଦେଇଦେବି ଏବେ ଆରିସା ପିଠା ସରିଗଲା ଏଇଟା ଆରିସା ପିଠା ଆଉ ଏତିକି ଅଛି ମୁଁ ନେଇକି ଯିବି ଆଉ ସେଠି ଛାଣିକି ଖାଇବୁ ଯେତେବେଳେ ସରିବ ଏଇଟା ତ ଏଇଟା ପୁଣି କରିକି ଛାଣିକି ଖାଇବୁ କେମିତି କ'ଣ କରାହବ ମା କହିଛି ମୁଁ ସେଠି ଗଲେ ଏଇଟା ଛାଣିବି ଆଜି କ'ଣ ଚାଲିଛି ଗୋ ନୂଆ ଜିନିଷ ମା ଦେଇଥିଲା ବା ଆରିସା ପିଠା ତମେ କରିଲ ମୁଁ କରିନି ମା ଦେଇଥିଲା ରେସିପି କିନ୍ତୁ ଛାଣୁଛ ତମେ ନାଇଁ କି ମାନେ ମା ବନେଇକି ଦେଇଥିଲା ମୁଁ ଛାଣୁଛି ବା ବଢ଼ିଆ ଦିଶୁ ତ ଏପଟେ ରେଡ୍ ହେଇଛି ବା ପୁରା ବଢ଼ିଆ ଫୁଲୁଛି ତ ବଢ଼ିଆ ଫୁଲୁଛି ଲାଗିଯାଇଛି ବୋଧେ ନା ନା ଲାଗିନି ସେ ଛାଡ଼ିଯିବ ମୁଁ କହିଥିଲି ମାକୁ ତା ରେସିପି ସହିତ ଏଇଟା ଯୋଉ ଆଣିଛି ଏଇଟା ବନେଇକି ଦେବି ଆଚ୍ଛା ଆଚ୍ଛା ଆଉ ସେ ପୁଣି ଭାବିବ କଲର୍ ନଷ୍ଟ କରିଦେଲି ବଢ଼ିଆ ହେଇଛି ପରଫେକ୍ଟ କଲର୍ ଏଇଟା ହେଇଗଲାଣି ହେଇଗଲାଣି ଏଇଟା ଚାପି ଦିଅ ତ ଚାପିଦେବି ଆଚ୍ଛା ସିଝେ ଭିତରେ ସିଝେଇବେ ନା ଏଇଟା ମାର ଆରିସା ପିଠା ମା ଯୋଉ ଦେଇଥିଲା ନାଇଁ ମା ଭାବିଥିଲା କି ମୁଁ କରିବିନି ନଷ୍ଟ କରିକି ଫୋପାଡ଼ିବି ନାଇଁ ବହୁତ ଦିନ ପରେ ଅବଶ୍ୟ ହଉଛି ମାନେ ଆରିସା ପିଠା ସେଠି କେହି ମାନେ ତମେ ହିଁ ଭଲ ପାଅ ଖାଇବା ପାଇଁ ବୋଧେ ନହେଲେ ଆମେ ସେମିତି କେହି ଭଲ ପାଉନା କେତେ ମା ତ ଭଲ ପାଏ ଏଇଟା ବୋଉଙ୍କ ପାଇଁ ହିଁ ହେଇଥିଲା ମାନେ ସେତେବେଳେ ଯେତିକି ମାନେ ଅଳ୍ପ ଦିନ ରଖିଥିଲି ଆଉ ବୋଉଙ୍କ ପାଇଁ ପଠେଇଥିଲି ଆଉ ଇଏଟା ସବୁ ମା ଛାଣି ନଥିଲା ମୁଁ କହିଲି ଦେଇଦେ ଏଇଟା ମୁଁ ଘରେ ସେଠି ଛାଣିବି ଆଉ କାହିଁ ତୋରା ଛାଣିଦେବୁ ବେକାର ଟିକେ ଖାଇବି ପଡ଼ିଲା ଉପରେ ପଡ଼ିଲା ତେଲ ପଡ଼ିଲା ହେଇଗଲା ଏଇଟା ତ ବାହାରିଦେ ତ ୟା ପୂର୍ବରୁ ଆପଣମାନେ ମାର ଆରିସା ପିଠା ଦେଖିଲେ ସେଇ ଯୋଉଟା ଖଳି ହେଇଥିଲା ସେଟାରେ ମୁଁ କଲି ତ ଆପଣମାନଙ୍କୁ କେମିତି ଲାଗିଲା ଆରିସା ପିଠାର ମାର ରେସିପି ପୂର୍ବରୁ ଦେଖେଇଛି ଏଇଟା ପୁଣି ମୁଁ ବନାଉଛି ସେମ୍ ଜିନିଷ ମାର ଖଳିଟାକୁ ତ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ देख मार सकते हैं आशा दस ना पूछी हाँ बोल किए आशा के छानची इगो पुड़ी है ना नहीं से गदी लागी गला ये पूरा बड़ा है सेटा लागी गला बड़ा तो नहीं ये जाऊ भी ना हो भीतर आगे बढ़ियो ये बाहर भलो है देख जुम कर बच सीजी नहीं नहीं है नहीं भाई हबस नर बोले लेकिन मत आशा बिना से लेकिन आशा बिना क्यों नहीं लगा आशा सुन आशा बिना तो भल लगे नहीं को या फिर आउट सत कथा कहबी आउट सत कथा कहबी मु आशा बिना केमला सत कहबी हां दीटा वर्ष बिना खाइतली खाइ छोड़ा आइतला हां गोटे आशा बिना काला जाम आउटे आशा पिठा ठीक ठाक लगे अच्छा माने गोटे खराब लागला गोटे भल लागला गोटे लागि जाईची गोटे छाड़ा आशा पिठा भल लागला तो माने से मैं देखियो ना सेटा भल लागला तो छाणी बारे एपिसोड कोडा लागि जाईची गोटा ये जे अलग एबे आउट कथा सुन आशा पिठा मु करी एबे आउट सत कथा को सुन आशा पिठा मु करी की देखला कोड देखला कोन आरिशा पिठा तुम देखा करलो आशा पिठाटा होची मा देतला घर मा करतला आशा पिठा जो मा आनथिली सेथरा खळी रखितला म देतला छाणी देउची
ମା ରଟା ବନେଇ ଦେଇଥିଲେ। ମା ରଟା ବନେଇଥିଲା ମୁଁ ପୁରା ଆରେ ଛାଡ଼ ଆମେ ଭାବିଲୁ ତମେ ଏତିକି କରିଛ। ଅଛି। ମୁଁ ଆକ୍ଚୁଆଲି ଭାବୁଥିଲି ତାର ଚୁନା ଫୁନା ବି ଚଣା ହେଇଥିଲେ ଦଶଟା ତିନି ସାଙ୍ଗେ ସାଙ୍ଗେ ଗୋଟେ ଦିନ କେମିତି ରଙ୍ଗ କରିଦେଲା। ମୁଁ କାଲି ଦେଖିଥିଲି କିଛି ଇଏ କରାହେଇନି ତମେ ଭାବୁଥିଲି ମୁଁ ପଚାରିଥିଲି ମୁଁ କହିଲି କେତେବେଳେ କଲା ଡୁପ୍ଲିକେଟ ଲୋକଟା ପୁରା ପୁରା ଡୁପ୍ଲିକେଟ ଲୋକ ଆମକୁ ଆଜି ମୁଁ କହିଲି ବି ମାନେ ମୋ ମିସେସ୍ ମାନେ ମିନୁ ଆରିସା ବନେଇ ହଁ ସମସ୍ତେ ଠିଆ ହେଇଥିଲା ମୁଁ କହୁଥିଲି ପଚାରିଥାନ୍ତି ମୁଁ ପଚାରିଥାନ୍ତି କହିଲି ଚୁନା କେତେବେଳେ ହେଲା ଆଶା କେତେବେଳେ ହେଲା ମୁଁ କାଲି ତ କିଛି ବିଜା ହେଇଥିଲା ଚୁନା କିଛି ପକା ହେଲା ଏଇଟା ହଉଛି ମା ଯାଇଥିଲା ଆସିଲା ବେଳେ ଛାଣିବା ପାଇଁ ଆଜି ଟାଇମ ହେଲା ଛଣା ହେଲା ଏତେ ଦିନ ପରେ।